ଚିକେନକୁ ଏଭଳି ଉପାୟରେ ତିଆରି କଲେ ଏଇଟା ଏତେ ସୁପର ଟେଷ୍ଟି ଲାଗେ, ଯେପର୍ଯ୍ୟନ୍ତ ଆପଣ ବନେଇକି ନ ଖାଇଛନ୍ତି ଜାଣିପାରିବେନି ଯେ ଚିକେନ ମସଲା କେତେ ସ୍ୱାଦିଷ୍ଟ ଲାଗେ। ନିହାତି ଭାବରେ ଟ୍ରାଏ କରିବେ। ଆଉ ରଜରେ ଯଦି କିଛି ୟୁନିକ୍ ଚିକେନର ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ ନିଶ୍ଚୟ ବନାନ୍ତୁ। ସମସ୍ତେ ଖାଇକି ବହୁତ ପସନ୍ଦ କରିବେ। ସେଥିପାଇଁ ପ୍ରଥମେ ଏହାର ମସଲାଟା ଆମେ ତିଆରି କରିବା। ତ ଏଇଠି ମୁଁ ଗୋଟେ ଚାମଚ ଗୋଟା ଧନିଆ ନେଇଗଲି, ହାଫ୍ ଚାମଚ ଜିରା ନେବା, କିଛି ଗୋଟା ଗରମ ମସଲା ମଧ୍ୟ ଏଥିରେ ଆଡ଼୍ କରିବା। ଦୁଇଟା ଗୁଜୁରାତି ଦେଇଦେଲି, ଅଳ୍ପ ଗୋଲମରିଚ ଦେଇଦେବା। ଏଠି ମୁଁ ତିନି ଚାରିଟା ଲବଙ୍ଗ ଦେଇ ଦେଉଛି। ତା ସହିତ ଅଳେଇଚର ମଞ୍ଜିକୁ ମୁଁ ଏଥିରେ ଆଡ଼୍ କଲି। ଛୋଟ ଖଣ୍ଡ ଡାଲଚିନିଟେ ଦେବା, କସୁରୀ ମେଥି ଗୋଟେ ଚାମଚ ଆଡ଼୍ କରିବା। ଆଉ ଗୋଟେ ରସୁଣ ଛଡ଼େଇଲା ପରେ ଯେତିକି ରସୁଣ ହେଲା, ମୁଁ ସବୁ ଆଡ଼୍ କରିଦେଇଥିଲି। ଆଉ ଏଇଠି ଗୋଟେ ଇଞ୍ଚର ଅଦା ଦେଇଦେବା ଛୋଟ ଛୋଟ ପିସ୍ରେ କାଟିକି। ଏବେ ଏଥିରେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଏହାକୁ ଧୋଇ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ଚିକେନ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ସେଥିପାଇଁ ଏଠି ମୁଁ ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେଇଥିଲି। ଧୂଆଁ ଆସିବା ଯାଏ ତାକୁ ଗରମ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରି ଏଥିରେ କଳା ଜିରା, ତେଜପତ୍ର ଆଡ଼୍ କରି ଏହାକୁ କିଛି ସେକେଣ୍ଡ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିଛନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ରେ କାଟି ଏଥିରେ ଆଡ଼୍ କରିବା। ପିଆଜକୁ ଏଠି ଆମେ ଅଧିକ ଭାଜିବାନି। ଏଇଟା ହାଲକା ସଫ୍ଟ ହେଇଯିବ, ବାସ୍ ସେତିକି ଯାଏଁ ଭାଜିବା। ଏଠି ଦେଖିପାରୁଥିବେ, ପିଆଜର କଲର୍ ବିଲକୁଲ ବି ଚେଞ୍ଜ ହେଇନି, ହାଲକା ଟିକେ ଏଇଟା ସଫ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ପକାଇଲି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଏଠି ପକାଇ ପାରିବେ। ଏସବୁ ଜିନିଷକୁ ଜଷ୍ଟ ଟିକେ ମିକ୍ସ କଲା ପରେ ହିଁ ଯେଉଁ ମସଲାଟା ଆମେ ତିଆରି କରିଥିଲେ, ତାକୁ ଆଡ଼୍ କରିବା। ଆଉ ମସଲାକୁ ଏଠି ଭଲ ଭାବରେ ଏବେ କଷିବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ। ଆପଣମାନେ ତ ବହୁତ ପ୍ରକାର ଚିକେନ୍ ତରକାରୀ ବନେଇକି ଖାଇଥିବେ, କିନ୍ତୁ ଏଇଭଳି ଉପାୟରେ କେବେ ଚିକେନ୍ ମସଲା ବନେଇଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ସେ କଷି ହେଲା ପରେ ଏଥିରେ ମୁଁ ଚିକେନ୍ ଆଡ଼୍ କଲି। ଏହାକୁ ମିକ୍ସ କରିନେବା। ଆଉ ଏଥିରୁ ନା ପାଣି ରିଲିଜ୍ ହେବ, ତ ସେତିକି ପର୍ଯ୍ୟନ୍ତ ମୁଁ ଏଥିରେ କଭର୍ ଲଗେଇ ଦେଉଛି। ଧୀରେ ଧୀରେ ଦେଖିବେ, ଏଥିରୁ ପାଣି ରିଲିଜ୍ ହେବ। ପାଣି ରିଲିଜ୍ ହେଇଗଲା ପରେ କଭର୍ ଓପେନ୍ କରିଦେବା। ଆଉ ଏହାକୁ ଏମିତି ଖୋଲା ହିଁ ମସଲା ସହିତ ବହୁତ ବଢ଼ିଆ ସେ କଷିବା। ତ ଏଇଠି ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଯେପର୍ଯ୍ୟନ୍ତ ପାଣିଟା ପୁରା ଡ୍ରାଏ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଲୁଣ ପକାଇବାନି। ପାଣି ଡ୍ରାଏ ହେଲା ପରେ ଏଥିରେ ମୁଁ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କାକୁ କାଟିକି ଆଡ଼୍ କଲି। ଆପଣ ରାଗ ଯେତିକି ପସନ୍ଦ କରନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ନେଇଯିବେ। ଏମିତିରେ ବି ଚିକେନ୍ ତରକାରୀଟା ଟିକେ ରାଗ ହେଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ସବୁ ଜିନିଷକୁ ମିକ୍ସ କରିବା ଆଉ କଭର୍ ଲଗେଇ ଲଗେଇ ଚିକେନ୍କୁ ଆମେ କଷିବା, ଯେପର୍ଯ୍ୟନ୍ତ ଏଇଟା ସିଝି ନ ଯାଇଛି। ପ୍ରଥମରୁ ଲୁଣ ପକାଇଦେଲେ କ'ଣ ହେବ? ଚିକେନ୍ ପାଣି ଛାଡ଼ିଦେବ। ଆଉ ସେ ପାଣିରେ ହିଁ ଯଦି ଚିକେନ୍ଟା ସିଝିଯିବ ନା, ଏଇଟା କଷି ହେଇପାରିବନି ଆଉ ଚିକେନ୍ ତରକାରୀର ଟେଷ୍ଟ ରହିବନି। ସେଥିପାଇଁ ଚିକେନ୍ରୁ ପାଣି ରିଲିଜ୍ ହେଇକି ସେଇଟା ଡ୍ରାଏ ହେଇଯିବ, ତାପରେ ଏଠି ଲୁଣ ପକାଇବେ। ତ ଏଇଠି ଚିକେନ୍ ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ଏଇଟା ସିଝି ଯାଇଛି। ସବୁଠୁ ଲାଷ୍ଟରେ ଆମେ ଏଇଥିରେ କୋକୋନଟ୍ ମିଲ୍କ କିମ୍ବା ନଡ଼ିଆ ରସ ପକାଇବା। ଏଇଟା ପକାଇଲା ପରେ ଚିକେନ୍ଟା ଟିକେ ବହଳିଆ ହେଇଯିବ। ସେଥିପାଇଁ ଆପଣ ଗ୍ରେଭି କେତେ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇକି ବି ଆଡ଼ଜଷ୍ଟ କରିପାରିବେ। ଏଠି ମୁଁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟେଇଥିଲି। ଥଣ୍ଡା ହେଲା ପରେ ନା ଏଇଟା ଆଉ ଟିକେ ବହଳିଆ ହେଇଯିବ। ତ ଏଠି ମୁଁ ଲାଷ୍ଟରେ ଧନିଆ ପତ୍ର ପକାଇ ଏହାକୁ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏହାକୁ କଭର୍ କରି ତରକାରୀକୁ ଆମେ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ଯେକୌଣସି ତରକାରୀ ବି ଆପଣ 5-10 ମିନିଟ୍ ନା କଭର୍ କରିକି ରଖିଦେବେ, ତାପରେ ତାକୁ ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ମସଲା ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଏଇଠି ନା ଆପଣଙ୍କୁ ମୁଁ କୋକୋନଟ୍ ମିଲ୍କଟା କେମିତି କ'ଣ ରେଡ଼ି କରିବେ, ମୁଁ କହିପାରିଲିନି। ତ ନଡ଼ିଆକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଗୋଟେ କପଡ଼ାରେ ତାକୁ ଛାଣି ନେବେ, ନଡ଼ିଆ କ୍ଷୀର ରେଡ଼ି ହେଇଯିବ। ଏଇଠି ଆପଣମାନେ ଦେଖିଲେ, ଚିକେନ୍ ମସଲା କେତେ ସହଜରେ ଆମେ ତିଆରି କଲେ। ପୁରା ୟୁନିକ୍ ରେସିପି, କିନ୍ତୁ ଜବରଦସ୍ତ ଟେଷ୍ଟ ଲାଗେ। ଏଥର ରଜରେ ନିହାତି ଭାବରେ ବନାନ୍ତୁ। ବନେଇଲା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ରେସିପି ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।